ବୟସ 80 ଛୁଇଁଲାଣି, ହାତରେ ବାଡ଼ି ଖଣ୍ଡେ ନ ଧରିଲେ ଚାଲିବା ମୁସ୍କିଲ। ଏମିତି ଅବସ୍ଥାରେ ଘର ଭିତରେ ଶୋଇଥିଲେ ବୃଦ୍ଧା ଜଣଙ୍କ। ଏତିକି ବେଳେ ତାଙ୍କର ଚାଳ ଛପର ଘରଟା ତାଙ୍କ ମୁଣ୍ଡ ଉପରେ ଭୁଶୁଡ଼ି ପଡ଼ିଲା। ହେଲେ ଅକ୍ଷତ ଅବସ୍ଥାରେ ବୃଦ୍ଧାଙ୍କୁ ଉଦ୍ଧାର କଲେ ସ୍ଥାନୀୟ ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲା ପଟାମୁଣ୍ଡେଇ ବ୍ଲକ ସାନଜରିଆ ଗାଁରେ ଅଘଟଣ। ଘରେ ଦୁଇ ଦୁଇଟା ପରିବାରର 7 ଜଣ ସଦସ୍ୟ ଯିଏ ଯାହା କାମରେ ବ୍ୟସ୍ତ ଥିଲେ। ଘରେ ରହିଥିଲେ ଜଣେ ଥୁରୁଥୁରୁ ହୋଇ ଚାଲୁଥିବା ବୃଦ୍ଧା ଜଣଙ୍କ। ଏହି ସମୟରେ ଭୁଶୁଡ଼ି ପଡ଼ିଲା ଚାଳ ଛପର ଘରର ମାଟି କାନ୍ଥ। ମୁଣ୍ଡାମୁଣ୍ଡା କାନ୍ଥର ମାଟି ଚାରିଆଡ଼କୁ ବିଛାଡ଼ି ହୋଇପଡ଼ିଲା। ଚାଳ ଛପର ଘରଟା ଭାଙ୍ଗି ପଡ଼ିଲା ତାଙ୍କ ମୁଣ୍ଡ ଉପରେ। ହେଲେ ନିଖୁଣ ଭାବରେ ବଞ୍ଚିଯାଇଛନ୍ତି ବୟୋବୃଦ୍ଧା ଦୁଲୁଣା ରାଉତ। ସ୍ଥାନୀୟ ଲୋକେ ବୃଦ୍ଧାଙ୍କୁ ଉଦ୍ଧାର କରିଛନ୍ତି। ଏପରି ଅଲୌକିକ ଘଟଣା ଦେଖି ବିସ୍ମିତ ହୋଇପଡ଼ିଛନ୍ତି ଲୋକେ। ବୃଦ୍ଧାଙ୍କର ଦୁଇ ପୁଅ ଗୌରାଙ୍ଗ ଓ ରାଜକିଶୋର ବାହାରେ ଥିଲେ। ଖବର ପାଇ ଘରେ ପହଞ୍ଚିବା ବେଳକୁ ସବୁ ଶେଷ ହୋଇଯାଇଛି। ମାଟି ତଳେ ଲୋଟି ଯାଇଛି ଗରିବ ସଂସାର। ଘର ଭୁଶୁଡ଼ି ପଡ଼ିବାରୁ ଏବେ ଶୀତ କାକରରେ ରାତି କାଟୁଛନ୍ତି ଦୁଇ ପରିବାରର 7 ଜଣ ସଦସ୍ୟ। ଏ ବିପନ୍ନଙ୍କ ନିକଟରେ ଜିଲ୍ଲା ପ୍ରଶାସନ ଶୀଘ୍ର ପହଞ୍ଚିବା ଆବଶ୍ୟକ ବୋଲି ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ଆମ୍ ଟିଭି।